କୋଉ କୋଉ ବାରରେ କୋଉ ଦିଗକୁ ଯାତ୍ରା କରିଲେ ଆପଣଙ୍କର ରିଷ୍ଟ କିଛି ରହିବ ନାହିଁ, ମନେ ରଖିବେ ଦର୍ଶକ ବନ୍ଧୁ। କାରଣ ଆମର ଇଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ନ ଭୋଗିବ ଯମଦଣ୍ଡ। ଅର୍ଥାତ୍ ଯମ ବୋଲେ କ'ଣ? ଜରେ ଯନ୍ତ୍ରଣା, ମରେ ହେଉଛି କ'ଣ ନା ମରଣ। ଆହୁରି ପୁରୀ ଆସେ, ଯିଏ ମରଣଶୀଳ ଶରୀରରୁ ବୈକୁଣ୍ଠତ୍ୱ ପ୍ରାପ୍ତ କରିପାରେ ତାର ନାଁ ହେଉଛି ଯମ। କେଉଁ ବାରରେ କେଉଁ ଦିଗକୁ ଗଲେ ଆପଣଙ୍କର ଶୁଭ ଆଜ୍ଞା? ଆପଣଙ୍କର ସୋମବାର ଶନିବାରରେ ଯଦି ଆପଣ ପୂର୍ବ ଦିଗକୁ ଯାତ୍ରା କରୁଛନ୍ତି ତେବେ ଭଲ ନୁହେଁ। ସୋମବାର ଶନିବାର କେତେବେଳେ ହେଲେ ବି ଯେତେବେଳେ ଶୁଭ କାର୍ଯ୍ୟ ଆଡ଼କୁ ଯାଉଛନ୍ତି ବା କୌଣସି କିଛି କରୁଛନ୍ତି, ପୂର୍ବ ଦିଗରୁ ଆରମ୍ଭ କରନ୍ତୁନି। ତେବେ କେଉଁ ପଟୁ ଯାଆନ୍ତୁ? ସୋମବାର ଶନିବାର ଆପଣ ପଶ୍ଚିମ ଦିଗରୁ ଆପଣଙ୍କ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଶାସ୍ତ୍ର ଅନୁଯାୟୀ ଆପଣଙ୍କ କାର୍ଯ୍ୟ କରନ୍ତୁ, ସବୁ କିଛି ଠିକ୍ ହେଇଯିବ, ସବୁ ଆଜ୍ଞା ଶୁଭ ହେଇଯିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆପଣଙ୍କର ବୁଧବାର ଗୁରୁବାର ଦକ୍ଷିଣ ଦିଗକୁ ଯାଆନ୍ତୁନି, ଦକ୍ଷିଣ ଦିଗରୁ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁନି। ଆପଣଙ୍କର ବୁଧବାର ଗୁରୁବାର ଉତ୍ତର ଦିଗରୁ କାର୍ଯ୍ୟ ଆରମ୍ଭ କରନ୍ତୁ, ଆପଣଙ୍କର ସମସ୍ତ ମନ ଇଚ୍ଛା ପରିପୂର୍ଣ୍ଣ ହେବ। ଆପଣଙ୍କ ରବିବାର ଶୁକ୍ରବାର ଦକ୍ଷିଣ ଦିଗରେ ଅଶୁଭ, କିନ୍ତୁ ରବିବାର ଆଉ ଶୁକ୍ରବାର ପୂର୍ବ ଦିଗରୁ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, ଆପଣଙ୍କର ସବୁ ଶୁଭ ସବୁ ଶୁଭ ହେଇଯିବ ଆଜ୍ଞା। ଆପଣଙ୍କର ଶନିବାର ମଙ୍ଗଳବାର ଆପଣଙ୍କର ଉତ୍ତର ଦିଗକୁ ଯଦି ଆପଣ ଯାଉଛନ୍ତି ତେବେ ଅଶୁଭ, ତେବେ ଶନିବାର ଆଉ ମଙ୍ଗଳବାର ଆପଣ ଦକ୍ଷିଣ ଦିଗରୁ ଯାତ୍ରା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ସମସ୍ତ କାର୍ଯ୍ୟ ସରଳ ହେବା ସହିତ ଆପଣଙ୍କ କାର୍ଯ୍ୟ ଶୁଭରେ ପରିଣତ ହେବ। ସମସ୍ତେ ଥରେ ଗାଇ ଦିଅନ୍ତୁ, ସମସ୍ତେ ଥରେ କହିଦିଅନ୍ତୁ ସେହି ଶୁଭାକାଂକ୍ଷୀର ନାମ ସଚ୍ଚିଦାନନ୍ଦ ଭଗବାନ କି। ତେବେ ଆପଣଙ୍କ ପାଖରେ ଆଉ ଏକ କଥା, ଗୁହ୍ୟ କଥା ରଖୁଛୁ। ଆପଣ ଦିନମାନ ଯାକ ଯାଉଛନ୍ତି, ଦିନମାନ ଯାକ ଚାଲୁଛନ୍ତି, ଦିନମାନ ଯାକ କର୍ମରେ ଲିପ୍ତ ରହୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି କେଉଁ ସମୟରେ କେଉଁ ପଟକୁ ଗଲେ ଆମର ଶୁଭ ହେବ, ଆମର ସବୁକିଛି ଭଲ ହେବ, ଆମେ ଯାହା ଚାହିଁବା ତାହା କରିପାରିବା, ନ ହେଉଥିବା ଜିନିଷ ହେବ ଆଜ୍ଞା। ଆ ନାଁ ହେଉଛି ଶାସ୍ତ୍ର, ସେ ହେଉଛି ଶାସ୍ତ୍ର ସଅସ୍ତ୍ର, ସେଇ ହେଉଛି ଅସ୍ତ୍ର, ସେଇ ହେଉଛି ଶାସ୍ତ୍ର, ସେ ଆପଣଙ୍କୁ କରିଦେବ ପବିତ୍ର, ଆପଣଙ୍କର ମନ ନିର୍ମଳ କରି ଆପଣଙ୍କୁ ଭଗବାନଙ୍କ ଚରଣାରବିନ୍ଦରେ କ'ଣ କରେଇବ, ସମର୍ପି ଦେବ, ସେଇ ହେଉଛି ଶାସ୍ତ୍ର, ସେଇ ହେଉଛି ଶାସ୍ତ୍ର। ଆପଣଙ୍କ ଜୀବନ, ଆପଣଙ୍କର ପର୍ଯ୍ୟବେକ୍ଷଣ, ଆପଣଙ୍କର ଅଧ୍ୟୟନ, ଆପଣଙ୍କର ନାମାଙ୍କନ, ଆପଣଙ୍କ ପଞ୍ଜୀକରଣ, ଆପଣଙ୍କ ନିଜର ପରିଚୟ ପ୍ରଦାନ କରେ, ସେଇ ହେଉଛି ଶାସ୍ତ୍ର, ସେଇ ହେଉଛି ଶାସ୍ତ୍ର। ଆପଣଙ୍କୁ ସୂଚାଇ ଦିଏ ଜନ୍ମ ଆଉ ମୃତ୍ୟୁ ଭିତରେ ଥିବା ଦୁଇ ଦିନ ସମ୍ପର୍କ ଭିତରକୁ। ଯେତେବେଳେ ମନୁଷ୍ୟ କହିଥାଏ ମୁଁ ଏତିକି ଦିନ ବଞ୍ଚିବି, ଏତିକି ଦିନ ବଞ୍ଚିବି, ଏତିକି ଦିନ ବଞ୍ଚିବି, କିନ୍ତୁ ପ୍ରକୃତ ବଞ୍ଚିଥାଏ ଦୁଇଟା ଦିନ ମାତ୍ର ବଞ୍ଚିଥାଏ।